ସାଙ୍ଗମାନେ ରାଉରକେଲାରେ ଏହି ଜାଗାରେ ଆପଣଙ୍କୁ ମିଳିବ ବିନା ପିଆଜ ରସୁଣରେ ପ୍ରସ୍ତୁତ ବଢ଼ିଆ ଜଳଖିଆ। ହଁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଥିଲି ସେକ୍ଟର 4ରେ ଥିବା ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥିବା ଏହି ଦୋକାନକୁ। ଏହି ଦୋକାନରେ ଆପଣଙ୍କୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ଜଳଖିଆ ଖାଇବା ପାଇଁ ମିଳିଯିବ ସାଙ୍ଗମାନେ। ପୁରୀ ହେଉ, ବରା ହେଉ, ସମୋସା ହେଉ, ଗୁଲଗୁଲା ହେଉ, ଉପମା ହେଉ, ତା ସାଙ୍ଗକୁ ଗରମା ଗରମ ମଟର ଘୁଗୁନି। ସାଙ୍ଗମାନେ ଯଦି ଟେଷ୍ଟର କଥା କହିବି ତ ମୁଁ ଟେଷ୍ଟରେ ୟାକୁ 5ରୁ 5 ଦେବି, କାହିଁକିନା ବହୁତ ସାରା ଲୋକ ସାଙ୍ଗମାନେ ସକାଳୁ ଏଠି ବ୍ରେକଫାଷ୍ଟ କରିବାକୁ ଆସନ୍ତି ଏବଂ ଏହି ଦୋକାନଟି ରାଉରକେଲାର ସେକ୍ଟର 4ରେ ଥିବା ଗୁଣ୍ଡିଚା ମନ୍ଦିର ସାମ୍ନାରେ ହିଁ ଅଛି। ତ ଆପଣମାନେ ଯଦି ସେକ୍ଟର ଏରିଆରେ ରହୁଛନ୍ତି, ଏଠାକୁ ଆସିକି ୟାଙ୍କର ପୁରୀ, ବରା, ସମୋସା ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ତା ସହିତ ସେ ଦେଉଥିବା ଯେଉଁ ସ୍ପେଶିଆଲ ଘୁଗୁନି, ମଟର ଘୁଗୁନି, ତା'ର ଟେଷ୍ଟ କଥା ତ ବିଲକୁଲ ଲାଜବାବ। ତ ସାଙ୍ଗମାନେ ଜଲ୍ଦି ସେ ଆସିଯାଆନ୍ତୁ ସେକ୍ଟର 4 ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥିବା ଏହି ସୁଇଟ୍ସ ଦୋକାନକୁ। ଏଠାରେ ଆପଣଙ୍କୁ ଛେନାପୋଡ଼, ରସଗୋଲା, ଓଡ଼ିଆର ଯେଉଁ ଅଥେଣ୍ଟିକ୍ ମିଠା ଅଛି ସେ ବି ଆପଣଙ୍କୁ ଖାଇବା ପାଇଁ ମିଳିଯିବ ଏବଂ ଟେଷ୍ଟ ଏଠାରେ କାଫି ଜବରଦସ୍ତ। ମୁଁ ଟ୍ରାଏ କରିଥିଲି ତାଙ୍କର ପୁରୀ ଆଉ ବରା ଏବଂ ମୋତେ ତାଙ୍କ ଟେଷ୍ଟ ବହୁତ ବଢ଼ିଆ ଲାଗିଲା।